ଦେବଗଣ ବିଷ୍ଣୁଙ୍କ ନିକଟରେ ବିନ୍ଧ୍ୟା ପର୍ବତଙ୍କର ସୂର୍ଯ୍ୟଙ୍କର ଗତି ନିରୋଧନ ସମ୍ବନ୍ଧରେ କରଥନ କହନ୍ତି ସୁତ ଶୁଣ ସୋନ କାଦି ଗଣ ବିଷ୍ଣୁଙ୍କ ବାଣୀ ଶୁଣି ତୋଷ ଦେବଗଣ ପ୍ରସନ୍ନ ମନ ହୋଇ ପୁଣି ଏହିପରି ବଚନକୁ ରୋଚନ କଲେ ସେ କାଳେ ଦେବେ ବୋଲାଇଲେ ସେ ଲୋକମାତା ଧବ ସୃଷ୍ଟି ସ୍ଥିତିନାଶ କାରଣ ଦେବ ଦେବ ବିନ୍ଦଗିରି ପର୍ବତ ସୂର୍ଯ୍ୟଙ୍କ ଦେବଙ୍କର ଯିବା ମାର୍ଗରେ ନିରୋଧ କରିଲେ ନିକର ବିଭୁ ଯେ ଭାନୁଙ୍କର ଅନୁରୋଧ ବସେ ସବୁରି ଭୋଗ ଭାଗ ନୋଇଲାଟି ବିଶ୍ୱେ ଆମମାନଙ୍କର କି ବୁଦ୍ଧି କରିବୁଟି କାହିଁ ପଳାଇ ଯିବୁ କହିବାରେ ଦୟାବଇ ଏହା ଶୁଣି ବିଷ୍ଣୁ ବୋଇଲେ ଯେଉଁ ଦେବୀ ସକଳ ଜଗତ କର୍ତ୍ତି ଆଦ୍ୟ ଭାବି ପୁଣି କୂଳ ବନ୍ଦିନୀ ଦେବ ଦେବୀ ଭଗବତୀ ବିନ୍ଦଗିରି ବାସିନୀ ଶଙ୍କର ଯୁବତୀ ଅଟନ୍ତି ଯେଉଁ ଦେବୀ ତାହାଙ୍କୁ ପୂଜା କରି ପରମ ଦେବୀ ଟିକିଏ ଯେଇ ଅଛି ଧରି ଅଗସ୍ତି ନାମ ଦେୟ ମୁନିଙ୍କର ଇସ বারাণসী মধ্যে তাহা বাস বিন্ধর গরিব সে কে সঞ্চ নাই জিনিস থাও দেব সে মহাতেজবর গোষ্ঠী কু কাশিযাই মার্গে কল্যাণ পদ কু কিন শুণ শোন কা মুনি এ আদেশ বিষ্ণুক ঠারু দেবঘনি ପ୍ରପଟି କରି ସର୍ବେ ପ୍ରଣାମ କରିନ କରିଲେ ବାରଣାସୀପୁରକୁ ଗମନ କ୍ଷଣକର ମାତ୍ରକେ ବିଭୋଧ ନିକର ପ୍ରବେଶ ହେଲେ ଯାଇଁ ସେ କାଶୀନଗର ଭକ୍ତି ମତୀ ହୋଇ ମଣି କଣ୍ଣ କନିକାରେ ସ୍ନାନ କରିଲେ ଯାଇ ବୁଢ଼ୀ ନ ଶବସ୍ତ୍ରୀ ତ୍ରପଣ ତର୍ପଣ କରିସାରି ଦେବତାଙ୍କ ପିତୃଙ୍କୁ ଶାସ୍ତ୍ରିଧି ବିଧାନେ ଦେଇନ ଦାନକୁ ଆଗମନ କରିନ ମୁନି ବରଙ୍କର ପରମ ମହାପୁଣ୍ୟ ଆଶ୍ରମେ ସତର ଦେଖିଲେ ସେ ଆଶ୍ରମେ ସ୍ୱପଦ ସଂକୁଳ ହୋଇଅଛି ମହତ ଶାନ୍ତଶୀଳ ବିବିଧ ବୃକ୍ଷଲତା ନାନା ଫୁଲ ଫୁଲ ଫଳ ଫୁଟିଛି ଫଳି ଦିଶୋଇ ଅତ୍ୟନ୍ତ ମଞ୍ଜୁଳ ময়ূর হংস চক্রবাক সারা স্বররে আশ্রিত হয়ে অতি মনোহরে মহমাহ বরাহ গণ্ডক গয়াড় বিরাহ করুছি ব্যাঘ্র যে সাধুক সাধু সরব খড়ক মূগ রু বিহর পরমস বাটিকি প্রকাশ করতে এমন সে অগস্তি মু ଷଷ୍ଠାଙ୍ଗେ ନମି ପୁନର୍ ପୁନର୍ ଉଠି ତହିଁ ବୋଇଲେ ଜୟ ଧ ଗଣଧୀଶ ମାନ୍ୟ ପୂଜ୍ୟ ଧାରିଣୀ ସୁର ହେ ମୁନିଷ ବାତାପି ବଳନାଶ କରଣ କୁମ୍ଭ ଜ ତୁମକୁ ନମସ୍କାର କରୁ ଦେବ ପୁଞ୍ଜ ଲୋପାମୁଦ୍ରା ଦେବୀଙ୍କର ଅଟେ ପ୍ରାଣ ପତି ମିତ୍ର ବରୁଣଙ୍କର ବୋଲା ଅସନ୍ତୀ ହେ ଅଗସ୍ତି ସକଳ ବିଦ୍ୟାକାର ଶାସ୍ତ୍ରଜନୀ ତୁମକୁ କରୁ ନମସ୍କାର ଯାହାଙ୍କର ଉଦୟ ହୁଅନ୍ତି ପ୍ରସନ୍ନ ସମୁଜଳ ପ୍ରଭାକୁ କରିନ ଧାରଣ ଜଳ କୂଳ ସକଳ ଜଳ ନିଧିଙ୍କର ଏ ମତେ ଯେ ଯାଏ ଆପଣ କରୁ ନମସ୍କାର କାଶ କୁସୁମା କୁସୁମର ସକାଶ ପରକାଶ লংকাশী প্ৰিয় হে অগস্তী তণ্ডলৰে মুণ্ডিত বিমণ্ডিত শিষ্যস তুমক কৰো প্ৰণিপাত জয় সৰ্ৱ মৰ স্থাপনীয় গুণ ৰাশি মহামুনি হে জগতৰ গুণ ষস্ত্ৰিক পূজ্য যে বৰিষ্ঠ নমস্কাৰ আপোনালোক কৰোঁ আমে বাৰম্বাৰ ଆହେ ସ୍ୱାମୀ ପ୍ରସନ୍ନ ହୁଅନ୍ତୁ ଆମକୁ ଆମେ ସର୍ବେ ଶରଣ ମାଗୁଛୁ ତୁମକୁ ଦୁଷ୍ଟରତ ବିନ୍ଧ ସଳକ ଦୁଃଖରୁ ତାରଣ କର ମହାତେଜ ଋଷି ମେରୁ ଏହିପରି ସ୍ମୃତି କରି ପରମ ଧାର୍ମିକ ଅଟନ୍ତି ଅଗସ୍ତି ମୁନିକି ତିଲକ ହସି ଦେଇ ସେ ଧବର ଆଳପରେ ବଚନକୁ ରଚନ କଲେ ପ୍ରସନ୍ନରେ ଅଗଷ୍ଠୀ ବୋଇଲେ ହେ ଦେବତା ନିକର ତୁମେ ତ ବଡ଼ ଟନିଭୁବନ ବୋଲାଓ ଲୋକପାଳ ପୁଣି ମହାତ୍ମା ନିଗ୍ରହରେ ଅନୁଗ୍ରହ ଅଛି ତୁମ କ୍ଷମା ଯିଏ ଅଟନ୍ତି ଅମରାବତୀର ଈଶ୍ୱର ବକ୍ରଟେ ଆୟୁଧ ପୁଣି ଯାହାଙ୍କର ଅଷ୍ଟନିଧି ଖଟାନ୍ତି ଯାହାଙ୍କର ଘରେ ସେ ଇନ୍ଦ୍ର ପୁଣି ପତି ଭଞ୍ଜଙ୍କରେ କୁଶାନ୍ତୁ ଅଟନ୍ତି ଯେବଣ ବୈଷଣ୍ୟର ହାବ୍ୟ କାବ୍ୟ ବହନ ସଦା ଯାହାଙ୍କର ଯେଉଁ ଅଗ୍ନିମୁଖରେ ସକଳ ଦେବଙ୍କର ତାହାଙ୍କୁ କେଉଁ କଥା ଅଟେଇ ଦୁଷ୍କର ସକଳ କର୍ମ ସାକ୍ଷୀ ଅଟନ୍ତି ଯେ ରକ୍ଷ ଗଣାଧିପତି ଭୀମ ସବୁରି ପୁଣି ରକ୍ଷ ଦଣ୍ଡ ବ୍ୟାଘ୍ରକର ଅଟନ୍ତି ଯେଉଁ ଦେବ କିସ ତାଙ୍କୁ ଦୁଷ୍କର ଅଛି ଦେବ ଭାବ ଜଣାଉଛ ଯଦି ମତେ ହେ ଦେବ ଈଶ୍ୱର କରିବି କାର୍ଯ୍ୟ ମୋର ଶାନ୍ତି ଅନୁସାରେ ତାହେଲେ କହିବା ହୁଅନ୍ତୁ ହେ ଦେବ କହିବ ଇ ସଞ୍ଚୟ ନାହିଁ ଏଠି ଲବେ ଏହିପରି ମୁନି ପ୍ରବର କହିବାରେ ଶାନ୍ତି ହୋଇ ବି ବୁଧ ଋଷିବେ ତପତିରେ କରି ପ୍ରୀତି ଉଦବିଘ୍ନ ହୋଇ কয়িলে নিজ কাজাৰ পাই আহে ঋষিবিন্দিৰিকাশে ৰুদ্ধ হৈলে সবিতা দেৱ পথটিৰে তে তিনি ভুবন পঢ়িলা বিপদ হাকাৰৰে চেটা হাৰিলে লোকে বুন্দ হে মুনি তুমাৰ নিজ তপ বলৰে তাহি কি স্তম্ভ এবে খৰে আপোনালোকৰ তেজ সে নম্র হয়ে যাবে এতিকি কুড়মণি এতম মানুষ জনাও নিশ্চয় কর কাজটি সাধনা এইটার শ্রী দেবী ভাগবত মহত্বপূর্ণ দশম স্কন্দরে বৃন্দি বুদ্ধির বারণ কারণ ষষ্ঠ অধ্যায়ে সমাপন হইলা বর্ণনা বৃন্দা কর বুন্দার বন্দীন চরণ